ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2024 ମସିହା ଅକ୍ଟୋବର ମାସ 31 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1432 ସାଲ, ସ୍ୱାଧୀନ ଭାରତାବ୍ଦ 78 ବର୍ଷ, ମହିମାଦ 197 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 68 ଅଙ୍କ, ସୌରସ୍ୱ କାର୍ତ୍ତିକ ମାସ 15 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଅପରାହ୍ନ 3:15 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5:50, ତୁଳା ଲଗ୍ନ 2:27 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5:07 ମେଷ ଲଗ୍ନ 1:56 ଲିତାଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର ଦିବା 11:42 ପର୍ଯ୍ୟନ୍ତ, ଏହାପରେ ତୁଳାଚନ୍ଦ୍ର ଚିତ୍ରା ନକ୍ଷତ୍ର ରାତ୍ରି 1:02 ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କନ୍ୟା ରାଶି ଶୂଦ୍ରବର୍ଣ୍ଣ ଦାନବଗଣ, ଦିବା 11:42 ଗତେ ତୁଳା ରାଶି ବୈଶ୍ୟବର୍ଣ୍ଣ ଦାନବଗଣ ଏବଂ ରାତ୍ରି 1:02 ଗତେ ଦେବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ, ନିଷିଦ୍ଧ ଖାଦ୍ୟ, ଆଜି ବିରି ଭୋଜନ ନିଷେଧ ଅଟେ, ଅପରାହ୍ନ 3:15 ଗତେ ଆମିଷ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7:26 ମଧ୍ୟେ, ଦିବା 1:50 ଗତେ 2:26 ମଧ୍ୟେ, ସନ୍ଧ୍ୟା 5:53 ଗତେ ରାତ୍ରି 9:05 ମଧ୍ୟେ, ରାତ୍ରି 11:29 ଗତେ 2:49 ମଧ୍ୟେ ଏବଂ ଶେଷ ରାତ୍ରି 3:32 ଗତେ 5:50 ମଧ୍ୟେ। ଆଜିର ମହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 2:49 ଗତେ ଅପରାହ୍ନ 5:07 ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11:08 ଗତେ 1:02 ମଧ୍ୟେ। ଆଜିର ରାହୁକାଳ ମଧ୍ୟାହ୍ନ 1:30 ଠାରୁ ଅପରାହ୍ନ 3:00 ମଧ୍ୟରେ। ଆଜି ଥିବା 11:42 ମଧ୍ୟେ ବୃଷ ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ମଧ୍ୟାହ୍ନ ପର୍ଯ୍ୟନ୍ତ ଷଷ୍ଠଚନ୍ଦ୍ର ଶୁଭ ଫଳ ମିଳିବ। ଶରୀର ରୋଗଗ୍ରସ୍ତ ହୋଇ ମଧ୍ୟ ମନରେ ସାହସ ରହିବ। ବିଦେଶ ଭ୍ରମଣ କରି କିଛି ଅର୍ଥ ସଂଗ୍ରହ କରିବେ ଓ ପରିବାର ସକାଶେ ଶାନ୍ତିର ବାତାବରଣ ଆଣିବେ। ଏହି ସମୟରେ ଆପଣ ଯାହା କହିବେ ତାହା ଭୁଲ ବୁଝୁଥିବା ମନୁଷ୍ୟ ପରବର୍ତ୍ତୀ ସମୟରେ ଆଶ୍ୱାସନା ଦେବେ ଆଉ ତାଙ୍କ ଭୁଲ ସେ ବୁଝିପାରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ମଧ୍ୟାହ୍ନ ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଶୁଭ କରାଇବ।
ପ୍ରତ୍ୟେକ ସ୍ଥାନରେ ଆପଣ ଅପଦସ୍ତ ହେବେ, ବହୁ ପରିମାଣର ବ୍ୟୟ ହେବ, ଶରୀର ଅସୁସ୍ଥ ରହିବ, ମଥା ବିଚଳିତ ହେବ, ରାସ୍ତା ଦୁର୍ଘଟଣା ହୋଇପାରେ। ନିଜ ମନକୁ ଶାନ୍ତ ନ କଲେ ନିଜକୁ ନିଜେ ଦଣ୍ଡ ଦେଇ ହଇରାଣ ଓ ଲୋକହସା ହୋଇପାରନ୍ତି। ମଧ୍ୟାହ୍ନ ପରେ ଶୁଭଫଳମାନ ମିଳିବ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ମଧ୍ୟାହ୍ନ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ଶୁଭ, ବହୁ କାର୍ଯ୍ୟରେ ହାତ ଦେଇ ସଫଳ ପାଇପାରନ୍ତି, ନୂତନ କାର୍ଯ୍ୟମାନ ଆସିବାର ବାଟ ଖୋଲିଯିବ। ଆପଣଙ୍କ ନାମରେ ଚାଲିଥିବା କେସ୍ର ତାରିଖ ଘୁଞ୍ଚିଯିବ, ଆପଣ ଅପମାନରୁ ତ୍ରାହି ପାଇଯିବେ। ମନ ମଧ୍ୟରେ ଆଶ୍ୱସ୍ତି ମିଳିବ, ସ୍ୱାସ୍ଥ୍ୟ ଉତ୍ତମ ରହିବ। କୌଣସି ସାଙ୍ଗ କିମ୍ବା ବନ୍ଧୁ ଆପଣଙ୍କ ଗୁଣକୁ ପ୍ରଶଂସା କରି ଅନ୍ୟମାନଙ୍କ ନିକଟରେ ପରିଚୟ କରାଇବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ମଧ୍ୟାହ୍ନ ପର୍ଯ୍ୟନ୍ତ ତୃତୀୟ ଚନ୍ଦ୍ର ଶୁଭଫଳ ମିଳିବ। ହଠାତ୍ କେଉଁଠାରୁ ଶୁଭ ଖବର ପାଇ ଖୁସିରେ ଆତ୍ମହରା ହୋଇ ଉଠିବେ। ଅଚାନକ କେଉଁଠାରୁ ଅର୍ଥ ମିଳିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଚତୁର୍ଥ ରବି ଅଶୁଭ, କିଛି ଭାବିବା ପୂର୍ବରୁ ଅଚାନକ ବିପଦ ମାଡ଼ି ଆସିବ। ପରିବାର ମଧ୍ୟରେ ମାତାଙ୍କ ଶରୀର ବିଶେଷ ଅସୁସ୍ଥ ରହିବ। ଯେଉଁ କାର୍ଯ୍ୟ ସହଜରେ ହେଉଥିଲା ତାହା ବହୁ କଷ୍ଟ ହେବ ଓ ଶେଷରେ ନିରାଶ ହେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟର ବି ଶୁଭଫଳ ମିଳିବ। ଆପଣଙ୍କର ଆୟ ପୂର୍ବରୁ ଯାହା ଥିଲା ତାହା ଦୁଇ ଗୁଣରେ ପରିଣତ ହେବା ଅସମ୍ଭବ ନୁହେଁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସମ୍ମାନ ମିଳିବ। ଶତ୍ରୁମାନେ ଆପଣଙ୍କ ପରାକ୍ରମ ଦେଖି ଭୟରେ ଆତ୍ମଗୋପନ କରିବେ। ମଧ୍ୟାହ୍ନ ପର୍ଯ୍ୟନ୍ତ ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ଥିବାରୁ ଆଜି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟର ବି ଅଶୁଭ ଫଳ ମିଳିବ। ଆପଣଙ୍କର ଦୂରଦୃଷ୍ଟି ଅଭାବ ରହିବ। କିଛି ଭାବିବା ସମୟରେ ବିଭ୍ରାନ୍ତିକର ପରିସ୍ଥିତି ଉପୁଜିପାରେ। ଅର୍ଥ ଉପାର୍ଜନରେ ବାଧା ଆସିବ, ମଥା ବିଚଳିତ ହେବ, କରୁଥିବା କାର୍ଯ୍ୟ ପରିବର୍ତ୍ତନ କରି ଅନ୍ୟ କାର୍ଯ୍ୟ କରିବାକୁ ବାଧ୍ୟ ହେବେ, ଫଳରେ ବହୁ ଅର୍ଥହାନି ହେବ। ଏହି ସମୟରେ କୌଣସି ବ୍ୟକ୍ତି ଆପଣଙ୍କୁ ମିଠା ମିଠା କଥା କହି ଭୁଲ ରାସ୍ତାକୁ ନେଇଯିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ଅଶୁଭ ଓ ଘାତବାର ଅଶୁଭ ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର ଅଶୁଭ। ଆପଣ ଯାହା କରିବାକୁ ଚାହୁଁଥିଲେ ତାହା ହଠାତ୍ ପରିବର୍ତ୍ତନ ହୋଇଯିବ। ମନରେ ପ୍ରବଳ ରାଗ ବୃଦ୍ଧି ହେବ, ଧୀରେ ଧୀରେ ଅବନତି ଆଡ଼କୁ ଗତି କରିବେ, ନିଜ ଲୋକମାନେ ଶତ୍ରୁ ପାଲଟିଯିବେ, ମନରେ ଅଜଣା ଭୟଜାତ ହେବ। ଆପଣ କାହାରି ଉପଦେଶକୁ ଗ୍ରହଣ ନକରି ଅନ୍ଧଭଳି କାର୍ଯ୍ୟ କରିବେ ଓ ବିପଦରେ ପଡ଼ିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଗୋଚର କରୁଥିବାରୁ ଅଶୁଭ ଫଳ ମିଳିବ, ବନ୍ଧୁମାନେ ଶତ୍ରୁ ପାଲଟିଯିବେ। ଏହି ସମୟରେ ଯେଉଁଠି କଳି ନଥିବ ସେଠାରେ କଣ୍ଟାବାଡ଼ରେ ଲୁଗା ପକାଇ କଳି କରିବା ଭଳି ହେବ। ପୂର୍ବରୁ ସାହାଯ୍ୟ କରିଥିବା ଲୋକମାନଙ୍କୁ ଆପଣ ବିପଦରେ ପଡ଼ି ସାହାଯ୍ୟ ମାଗିଲେ ସେମାନେ ମୁହଁ ବୁଲାଇ ଚାଲିଯିବେ, ଆପଣଙ୍କୁ କେହି ହେଲେ ସାହାଯ୍ୟ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ସ୍ଥାନରେ ରବି ଗୋଚର କରୁଛନ୍ତି, ଶୁଭ ଫଳ ମିଳିବ। ମଧ୍ୟାହ୍ନ ପର୍ଯ୍ୟନ୍ତ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଆପଣ ଆଜି ବହୁ ବଡ଼ ବଡ଼ କାମକୁ ଖୁବ୍ ସହଜରେ କରିପାରିବେ। ଉଚ୍ଚ ସମ୍ମାନର
ଅଧିକାରୀ ହୋଇପାରନ୍ତି। ଆପଣଙ୍କର ବହୁ ପ୍ରତୀକ୍ଷିତ ବ୍ୟକ୍ତିଙ୍କର ସାହାଯ୍ୟରେ ଆପଣ ଧନଲାଭର ସୁଯୋଗ ପାଇବେ। ଯେପରି ଲଟେରୀ ଓ ଜୁଆରୁ ଅର୍ଥ ମିଳେ, ସେହିପରି ପର୍ଯ୍ୟାପ୍ତ ଧନର ମାଲିକ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ଆପଣ ଯାହା ଚାହିଁବେ ତାହା କରି ନ ପାରି ଅବସାଦ ଭୋଗିବେ। ଧର୍ମ କରିବାକୁ ଚାହିଁ ମଧ୍ୟ କରିପାରିବେ ନାହିଁ, ବହୁ ସମାଲୋଚିତ ହେବେ। କୌଣସି ଉତ୍ସବରେ ଯୋଗଦାନ କରିପାରନ୍ତି, ଅଯଥାରେ ବହୁ ଅର୍ଥ ବ୍ୟୟ ହେବ, ମଥା ବିଚଳିତ ହୋଇଯିବ। ଆପଣଙ୍କ ଦୋଷ ଦୁର୍ବଳତା ସବୁ ପଦାରେ ପଡ଼ିଯିବ, ଘୋର ଅପମାନରେ ଆପଣ ଜର୍ଜରିତ ହୋଇଯିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତବାର ଅଶୁଭ ଓ ମଧ୍ୟାହ୍ନ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ମାନସିକ ଦୁର୍ଘଟଣା ମିଳିପାରେ, ଶରୀର ପୀଡ଼ା ମଧ୍ୟ ହେବ, ଯାନବାହନ ଦୁର୍ଘଟଣା ହୋଇପାରେ। ନିଜ ଲୋକମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦିତ ହେବେ। ବ୍ୟବସାୟ କେନ୍ଦ୍ରରେ ଚୋରି ଡକାୟତି ହୋଇପାରେ, କର୍ମଚାରୀମାନେ ଅମାନିଆ ହୋଇଯିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ମଧ୍ୟାହ୍ନ ପର୍ଯ୍ୟନ୍ତ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଶାନ୍ତ ପଡ଼ିବ, ହସଖୁସିରେ ରହିବେ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକଙ୍କ ସହିତ ହାତ ମିଳାଇ ଚାଲିବେ, କିନ୍ତୁ ମଧ୍ୟାହ୍ନ ଠାରୁ ଏହି ଶୁଭ ଫଳରେ ପରିବର୍ତ୍ତନ ହୋଇଯିବ ଏବଂ ବହୁ ଅଶୁଭ ଫଳ ମିଳିବ। ଆପଣ କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବୁଝାମଣା ଭୁଲ ହୋଇଯିବ, ଝଗଡ଼ାକୁ ଏଡ଼ାଇ ଦେଇ ହେବ ନାହିଁ। ଆଜି ଯାନବାହନ ପ୍ରତି ସତର୍କ ରୁହନ୍ତୁ।